ନାଁ ରଘୁମଣି କର୍ଣ୍ଣ। ମୋର ଘର ହଉଛେ ଚଣା ବାହାର, ଆଉ ବ୍ଲକ ହଉଛେ ମୁଇ ବାହାର। ଘଟଣା ବେଲେ ଆଜ୍ଞା ମୋର ଝିକେ ମାରିଦେଲା ମୋର ପୁଅ, ଆଉ ଘରକେ ବି ପ୍ରବେଶ କରି ମୋତେ ନେଇ ଦେବା, ଆରୁ ଆଇଲେ ମାରମି ବୋଲୁଛେ। ମୁଇଁ 10-11 ମାସ ହେଇଗଲାନ ବାହାରେ ବୁଲି ବୁଲି ରହୁଛେ, ଘରକେ ପ୍ରବେଶ କରି ନେଇ ପାର୍ବା ବୋଇଲି। ବାହାରେ ମୋତେ ବହୁତ ଅସୁବିଧା ହଉଛେ ଆଜ୍ଞା। ଥାନା ଥି ବି ଦେନି, ଯେତେବେଳେ ବୁର୍ଲା ରଖିନି ମୋର ଝି ଅତି ସିରିୟସ୍ ଥିବାର ଧରିକିରି ପଲାନି କଣ୍ଟାବାଜି ଥାନ ଡାକ୍ତରଖାନାରେ ନି ପାରୁ ବୋଇଲା। ତାର୍ପରେ ବଲାଙ୍ଗୀର ଆନୁ, ବଲାଙ୍ଗୀରେ ବି ନେଇ ପାରୁ ବୋଇଲି। ତାର୍ପରେ ବୁର୍ଲାକେ ଲେଖିଦେଲି, ବୁର୍ଲା ତ ସକାଳର 3 ବଜେକେ ପହଞ୍ଚିନୁ, ସେନୁ 4ଟା ଅପରେସନ୍ ହେଲା, ଆର୍ ଗୁଟେ ଅପରେସନ୍ ହେବାର ଥିଲା। 17 ଷ୍ଟିଚ୍ ପଡ଼ିଛି, ବାକି 12 ଷ୍ଟିଚ୍ ଲେଖିଦେନୁ ଯେତେବେଳେ କା ହେଉଛି 12 ଷ୍ଟିଚ୍ ବୋଲି ଲେଖା ହେଇଛି, ନହେଲେ 17 ଷ୍ଟିଚ୍ ପଡ଼ିଛି। ବହୁତ ଅସୁବିଧାରେ ତାହାକେ ବଞ୍ଚା ହେଇଛି। ଆର୍ ଆଜ୍ଞା ଥାନା ଥି ଦେଇଛେ, ମୁରିବାଲ ଥାନା ଥି, ମୁରିବାଲ ଥାନା ମୋର କଥା ନାଇଁ ଶୁଣବା ବୋଇଲେ କିନି, ଆରୁ କୌଣସି କଥା ବି ମୋର ଏଇଟା କର୍ବା। ଆଗ ବି ଥରେ କେସ୍ କରାହେଇଥିଲା, ସେ କେସ୍ ବି ନି ଶୁଣବାର, ସେଟା ବି ରହିଯାଇଛେ, ସେ କେସ୍ ବି ନିହେଟା କର୍ବା, ତାହାକେ ସେ ଥାନା ନି ଏଇଟା କର୍ବାର ଆଜ୍ଞା। ମୋର କେସ୍ ବି ନିକେ ଆଇଥିନି ଆଜ୍ଞା, ଏସ୍ ପି ବୋଇଲେ ହେଟା ଯେ ତମେ କୋର୍ଟରେ କେସ୍ କର ବୋଇଲେ ଆଜ୍ଞା। ମୁଁ କାଣ ଅଛି ଯେ କୋର୍ଟକେ କେସ୍ କରିଛି ପାର୍ମି ବୋଇଲେ କିନି, ମୋର ତ ଚଲ୍ବାର୍ ଲାଗି ମୁସ୍କିଲ୍ ହେଉଛି। ଏଇଟା ତ ଆଜ୍ଞା ମୋର ଘରେ ରହିବାର ଲାଗି ମୋତେ ଜାଗା ନି ହେଉଛି, କେନ ରହିମି ଯେ ପହେଲା ମୋତେ ସେ ଟିକେ ବାସସ୍ଥାନ ଟିକେ ମୋତେ ମିଳୁ ବୋଲୁଛେ ମୁଁ ପହେଲା ଆଜ୍ଞା। ତାର୍ପରେ ତାହାକି କାଣା କରାହେବା ଯେ ସେଟା ଆପଣମାନଙ୍କର ବିଚାର ବୋଇଲେ କିନି, ବୋଇଲେ ମୁଇଁ ତ ରହିନି ପାରୁଛେ ସେ ଘରକେ ସମୟ ନୁହେଁ, ଆଇଲେ ଖାଲି ମାରମି ବୋଲୁଛି ଯେତେବେଳେ ବି ଯାହାକି ଖାଲି ମାରବାର କଥା ଲାଗି ମୋର ଜୀବନର ଡରେ ମୁଇଁ ଏଇଟା ହେଟା ହେଇଯାଉଛେ ବାହାରେ ବୋଲି ଏଇଟା ବଲାଙ୍ଗୀର ଯାଇଛେ ଆଜ୍ଞା। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ୍କେ ଆଇଛେ ଆଜ୍ଞା ବୋଇଲେ କିନି।